ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, କାର୍ତ୍ତିକ ମାସ ସରିଲା, ତ ଆଜି ଛାଡ଼ ଖାଇ ମଧ୍ୟ। ତ ଦେଖିବା ଆଜି ବାବା କ'ଣ ଆଣୁଛନ୍ତି ଘରକୁ ନନଭେଜ୍। ତ ଏବେ ମୁଁ ଗାଧେଇ ପାଧେଇକି ପୂଜା ସାରିକି ଆସିଥିଲି ଟିକେ ଛାତ ଉପରକୁ ଖରାରେ ଟିକେ ବସିବା ପାଇଁ। କ'ଣ ପାଇଁ ନା ଶୀତ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ। ତ ଏଇଠି ମୁଁ ଟିକେ ଚୁଟି ମଧ୍ୟ ସଫା କରିଥିଲି, ତ ମୁଁ ଭାବିଲି ଟିକେ ଖରାରେ ବସି ପଡ଼ିବି। ତ ଏଇଠି ମୁଁ କପଡ଼ା ମଧ୍ୟ ଶୁଖାଇବା ପାଇଁ ଆଣିଥିଲି, ତ ବାଲ୍ଟି ନେଇକି ଚାଲିଲି ତଳକୁ। ଘରକୁ କିଛି ଗେଷ୍ଟ ଆସିଯାଇଥିଲେ, ତ ତାଙ୍କ ପାଇଁ ମୁଁ ଚା ବନେଇଥିଲି ଆଉ ଟିକେ ଚା ବଳି ମଧ୍ୟ ଯାଇଥିଲା, ତ ମୁଁ ମଧ୍ୟ ପିଇ ଦେଇଥିଲି। ନହେଲେ ମୁଁ ଚା ପିଏନି, ମୋତେ ଟିକେ କ୍ଷୀର ସୁଟ୍ ହୁଏନି, ମୋତେ ଟିକେ ଗ୍ୟାସ୍ର ପ୍ରୋବ୍ଲେମ୍ ହେଇଯାଏ। ତ ମୁଁ ଲାଲ ଚା ହିଁ ପିଏ ଆଉ ମୁଁ କେତେ ଦିନ ପରେ ଚା ପିଉଛି। ଲାଲ ଚା ମଧ୍ୟ ମୁଁ କେବେଠୁ ହେଲା ପିଇନି। ମୁଁ ଟିକେ ଚା ପିଉନି, ମୁଁ ଏକୁଟିଆ ରହୁଛି ତ ମୋତେ ସେତେ ପିଇବାକୁ ଇଚ୍ଛା ନାହିଁ। ତ ଶୀତ ଦିନ ଆସିଲାଣି, ତ ପିଇବି ହିଁ। ତ ଏଇଠି ବ୍ରେକଫାଷ୍ଟରେ ମୁଁ ଖାଇଥିଲି ରୁଟି, ରାତିର ଥିଲା, ଆଉ ଟମାଟୋ ଖଟା। ତ ମୁଁ ଭାବିଥିଲି ବାବା କ'ଣ ମାଛ କି କ'ଣ ଆଣିବେ, କାହିଁକିନା କାର୍ତ୍ତିକ ମାସରେ ଫାଷ୍ଟ ମାଛ ହିଁ ଖୁଆନ୍ତି। କିନ୍ତୁ ବାବା ନେଇକି ଆସିଲେ ବୋଇତାଳୁ ଫୁଲ। ତ ଆପଣମାନଙ୍କର ସାଇଡ଼୍ରେ କ'ଣ କୁହନ୍ତି, ନିଶ୍ଚିତ କମେଣ୍ଟ କରି କହିବେ। ଆମର ଏଇଠି ତ ବୋଇତାଳୁ ଫୁଲ ହିଁ କୁହାଯାଏ। ତ ଏଇଟା ମୁଁ କେମିତି କ'ଣ ବନଉଛି, ମୁଁ ସେୟାର କରୁଛି। ଲୋକକୁ ତ ଏଇଟା ଆସୁଥିବ ବନେଇବାର। ତ ଏଇଟା ମୁଁ ତାକୁ ନାଡ଼ ତାର କାଢ଼ି ଦେଉଥିଲି। ନାଡ଼ଟା ମଧ୍ୟ ଖାଉଛନ୍ତି ବହୁତ ଜଣ, ମୋ ମମି ଖାଏ, କିନ୍ତୁ ମୋତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ତାକୁ କାଢ଼ି ଦେଉଛି। ତ ଏଇଠି ମୁଁ ଦେଖାଉଥିଲି କି କେମିତି କ'ଣ କାଢ଼ିବେ। ବେଶୀ କାଢ଼ିବାର ତ ସମସ୍ତଙ୍କୁ ହିଁ ଆସୁଥିବ। ତ ଏଇଠି ମୁଁ ଡାଇରେକ୍ଟ ହିଁ କାଢ଼ି ଦେଇଥିଲି। ମୋତେ କ'ଣ ପାଇଁ ଏଇଟା ବନେଇବାର ନଥିଲା, ମୋତେ ପସନ୍ଦ ନାହିଁ ଏଇଟା ବନେଇବାର। ବାସ୍ ଫୁଲଟା ହିଁ ମୁଁ ବନାଏ ଆଉ ଫୁଲରେ କ'ଣ ଅଛି ପୋକ ଜୋକ, ମୁଁ ସେଇଟା ହିଁ ଚେକ୍ କରୁଥିଲି। ଏଇଠି ମୁଁ ଚାଉଳକୁ ଘଣ୍ଟାଟେ ଆଗରୁ ବତୁରେଇକି ରଖିଦେଇଥିଲି। ଆପଣ ଚାହିଁବେ ତ ଚାଉଳ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଇଟା ଭଲ ଟେଷ୍ଟ ଲାଗେ ବେଶୀ। ତ ଏଇଠି ମୁଁ ହଳଦୀ ପାଣିରେ ଧୋଇ ଦେଉଛି। କ'ଣ ପାଇଁ ନା ଟିକେ ପୋକ ଜୋକ ଥିବେ, ଯାହା ବି ଥିବେ, ଜର୍ମସ୍ ହେରିକା ସବୁ ବାହାରି ପଡ଼ିବେ। ତ ଦୁଇ ତିନି ଥର ମୁଁ ପାଣିରେ, ଭଲ ପାଣିରେ, ହଳଦୀ ପାଣିରେ ଧୋଇକି ତାକୁ ସଫା କରିକି ଟିକେ ହାଲକା ହାତରେ ଚିପୁଡ଼ିକିରି ଗୋଟେ ପ୍ଲେଟ୍କୁ କାଢ଼ି ଦେଇଥିଲି, ଅଲଗା ଅଲଗା କରି ରଖିଦେଇଥିଲି। ନହେଲେ ଚିପକିକି ରହିବ ବୋଲି ପୁରା ଖରାପ ହେଇଯିବ, ସେଥିପାଇଁ। ତ କେତେ ସୁନ୍ଦର ଦେଖାଯାଉଛି! ମୋତେ ତ ଏ ଫୁଲଟା ବହୁତ ବଢ଼ିଆ ଲାଗେ। ଏବେ ତ ଆଉ ମିଳିବନି ମଧ୍ୟ, କ'ଣ ପାଇଁ ନା ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ତ ମିଳିବ ହିଁ କମ୍। ତ ଏଇଠି ମୁଁ ନେଇଯାଇଥିଲି ଚାଉଳ, ପିଆଜ, ଅଦା, ରସୁଣ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା। ତାକୁ ନେଇକି ମୁଁ ତା'ର ବହୁତ ବଢ଼ିଆ ପେଷ୍ଟ ଗୋଟେ ବନେଇ ଦେଇଥିଲି। ତ ସାଇଡ଼୍ରେ ମୋର ଭାତ ମଧ୍ୟ ରେଡ଼ି ହେଇସାରିଥିଲା ଆଉ ଡାଲି ମଧ୍ୟ ମୁଁ ଏଠି ଫ୍ରାଏ କରିଦେଇଥିଲି। ତ ଏଇ ମୋର ବେଟର୍ ମଧ୍ୟ ରେଡ଼ି ହେଇଯାଇଥିଲା। ବେଟର୍ ରେଡ଼ି କ'ଣ ହେଇଥିଲା, ଘଣ୍ଟାଟେ ଆଗରୁ, 2 ଘଣ୍ଟା ଆଗରୁ ମୁଁ ବେଟର୍ ରେଡ଼ି କରିଦେଇଥାନ୍ତି। କରେଣ୍ଟ ପଳେଇଲା, ତ ମୁଁ ସେ ଜଗିବା ଚକ୍କରରେ ବାବାଙ୍କୁ ମୁଁ ପାଉଡ଼ରରେ ବନେଇକି ଦୁଇ ତିନିଟା ଦେଇ ଦେଇଥିଲି। ତାପରେ ଯେତେବେଳେ କରେଣ୍ଟ ଆସିଲା, ତାକୁ ମୁଁ ପେଶିକିରି ମୋ ନିଜ ପାଇଁ ମୁଁ ବନେଇଥିଲି ଆଉ ଖାଲିରେ ଖାଲିରେ ମୁଁ ଗାଳି ଶୁଣିଗଲି, କ'ଣ କରିବା? ତ ଏଇଠି ମୋର ପକୋଡ଼ା ବନିଲା ପରେ ମୁଁ ଯାଇ ଖାଇଥିଲି। ବାବାଙ୍କୁ ତ ମୁଁ ଚାଉଳ ଚୁନାରେ ବନେଇକି ଦେଇ ଦେଇଥିଲି ଆଉ ଟିକେ ହାଲକା ଲୁଣିଆ ବି ହେଇଯାଇଥିଲା। ତ ଇଏ ଥିଲା ମୋର ଲଞ୍ଚ। ଲଞ୍ଚରେ ମୁଁ ବାସ୍ ଭାତ, ଡାଲି, ଭଜା ଆଉ ଫୁଲ ପିଠା ବନେଇଥିଲି। ବାବା ମାଛ ଚିଲି ବାହାରୁ କିଣିକି ଆଣି ଦେଇଥିଲେ। କ'ଣ ପାଇଁ ନା ଆଣିକିରି ବନେଇବା ପାଇଁ ବହୁତ ଟାଇମ୍ ଲାଗୁଛି ଆଉ ଦୁଇ ତିନି ଦୁଇ ଜଣ ଆମେ ଅଛୁ ବା ଅଧିକ ଅଧିକ ଆଣିଦେଲେ ମୁଁ ବିଜାର ହେଇଯାଏ, ସେଥିପାଇଁ ବାବା କିଣିକି ଆଣି ଦେଇଥିଲେ। ତାପରେ ଆଜି କିଏ ଏମ୍ ଏଲ୍ ଏ ଆସିଥିଲା, ତ ସେମାନେ ଯାଉଥିଲେ। ମୁଁ ଗଲା ଭିତରେ ସେମାନେ ପଳେଇଲେ। ତାପରେ ମୁଁ ଖରା ଟିକେ ବସି ଯାଇଥିଲି, ମୋତେ ନିଦ ପଳେଇ ଆସିଥିଲା, ମୁଁ ଯାଇକି ଶୋଇ ପଡ଼ିଥିଲି। ତାପରେ ବାବା ସନ୍ଧ୍ୟାବେଳୁ ଆଣିଥିଲେ ଅଣ୍ଡା। ଏବେ ମୁଁ ଅଣ୍ଡା ତରକାରୀ ବନେଇବି। ତିନିଟା ଅଣ୍ଡା ହିଁ ବନେଇବି, କ'ଣ ପାଇଁ ନା ବାବା ଆଉ ମୁଁ ହିଁ ଅଛୁ। ଆଉ ମାଛ ତରକାରୀ ବାବାକୁ ଜଣେ ଦେଇଥିଲେ, ତ ତାଙ୍କେ ମାଛ ବି ଅଧିକ ଖାଇଥିଲେ, ସେଥିପାଇଁ ମୁଁ ଦୁଇଟା ଅଣ୍ଡା ଖାଇ ଦେଇଥିଲି। ନହେଲେ ମୋର ଗୋଟେ ଅଣ୍ଡାରେ କାମ ଚଳିଯାଏ। ତ ମୋର ଟେଷ୍ଟି ବାଲା ଅଣ୍ଡା ତରକାରୀ ମଧ୍ୟ ବନିକି ରେଡ଼ି ହେଇସାରିଲାଣି। ତାପରେ ମୁଁ ପାମ୍ପଡ଼ ଫ୍ରାଏ କରିଦେଇଥିଲି। ତ ଇଏ ଥିଲା ମୋର ଆଜିର ଡିନର୍। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଛାଡ଼ ଖାଇ ସ୍ପେଶାଲ୍, କମେଣ୍ଟ ନିଶ୍ଚୟ ଜଣାଇବେ। ବାଏ।